स्वागत जनवी आम परवर्त डुएट परफॉर्मर्स लेट्स वेलकम निशान एंड मौसमी मीठा मीठा प्रेम मिली गला नुआ बहाना नथिला तते जाना नथिला मते जाना नथिला तते जाना नथिला मते जाना निशान मौसुमी यस मैम सेठी बसिला पर्यंत तो झगड़ा लागिथिलो एठी त आसी ठीक ठाक परफॉर्म कलो अरे मुनो को टिके भूल छ टिके पाटरो बाहरी वाला पंपड़ी चाट कथा तमे जानि छ से कथा रे चिडु जंदी तम पुनी सेई कथा दा कहू छ दीदी दीदी गोटे मिनट एठी सब पिल्ला माने मते चिडौ छंती जजेस माने भी मते चिडौ छंती मु गोटे सरप्राइज टे नेके आस छी मु सेटा हां प्लीज हम देखियो कोन सरप्राइज नेके आस छंती मौसुमी हम पाई फाइनली पंपड़ी चाट हां ताहले एटा सरप्राइज थिला हां आज्ञा कथाडा बेसी कोहळीले तापर जाईंगे मु सरप्राइज ता देबी हे गला पंपड़ी चाट किए कहउथिला तमकु पंपड़ी चाट कथा कहिके रगउथिला बेसी किए आज रगईथिला मो सुमिंगकु प्रज्ञा मैम प्रज्ञा मैम ना निशान ये भी मु पछरे पूरा पड़ी आगो निशान खाओ
ଖାଇକି ତମେ ଆଗ ସନ୍ତୁଷ୍ଟ ହୁଅ, ତାପରେ ହଁ ଦେଇଦିଅ ନିଶାନକୁ, ଖୁଆଇ ଦିଅ ଖୁଆଇ ଦିଅ। ଓକେ, ଏତେ ଛୋଟ ପିସ୍, ଠିକ୍ ଠାକ୍ ଅଛି ନିଶାନ? ଖାଇ ଖାଇ କୁହ, ଖାଇ ଖାଇ କୁହ। ଏପଟୁ ଅର୍ପିତା ଦିଦି କହୁଛନ୍ତି ଏ ଦେଖିକି ପ୍ଲେଟଟା ଧରତା ପଡ଼ିଯିବ ସବୁ। ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି ନା? ରେଡ଼ି ନା ପୁରା? ନିଶାନ ସନ୍ତୁଷ୍ଟ ଏଥର? ଆଜ୍ଞା। ଗୋଟେ ପ୍ଲେଟରେ କିନ୍ତୁ ସମସ୍ତେ ସନ୍ତୁଷ୍ଟ ହେଇପାରିବେନି ମୌସୁମୀ, କ'ଣ କରିବା, ଏତେ ଜଣ ଅଛୁ, ପ୍ଲେଟ କେବଳ ଗୋଟିଏ। ଆଉ ପ୍ଲେଟ ଅଛି ଅଛି, ତାମାନେ ସମସ୍ତଙ୍କୁ ଏତେ ଡିଷ୍ଟ୍ରିବ୍ୟୁଟ ଭଲସେ ହେଇପାରିବ ତ? ଅଲ୍ ରାଇଟ୍, ଦିଲଟା ଏତେ ବଡ ବାଣ୍ଟିଲ ସରୁନି ବାବୁ, ଆମର ଦିଲଟା ଏତେ ବଡ କାଟିଲ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲ ସରୁନି ବାବୁ, ଆମର ଦିଲଟା ଏତେ ବଡ କାଟିଲ ସରୁନି ବାବୁ। ନିଶାନ ଖୁସି ତ? ୟେସ୍, ବହୁତ ଖୁସି। ଆଜ୍ଞା, ଆଉ ଚିଡ଼େଇବନି ମୌସୁମୀକୁ? ନା ନା, ବାସ୍ ହେଇଗଲା, ସେ କରିକି ଦେଖେଇଦେଲେ। ଗର୍ଲସ ପାୱାର, ପିଲାମାନେ ଖୁସି? ଓହୋ, ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି ଯଦି ଆପଣଙ୍କର ପାମ୍ପଡ଼ି ଚାଟ ଖିଆ ପ୍ରଜ୍ଞା ସରିଯାଇଥିବ। ମୌସୁମୀ ଗୁଡ୍ ଜବ୍, ବଢ଼ିଆ ଗାଇଲ, ତାଠାରୁ ବହୁତ ବଢ଼ିଆ ପାମ୍ପଡ଼ି ଚାଟ ଆଣିକି ଖୁଆଇଛ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ବଟ୍ କମିଂ ଟୁ ୟୋର ପରଫର୍ମାନ୍ସ, ଇଟ୍ ୱାଜ୍ ଭେରି ଭେରି ଗୁଡ୍, ବହୁତ ଏନ୍ଜୟ କଲୁ ଆମେ। ତମ ଦି ଜଣଙ୍କର ସେ ଯେଉଁ ନୋକଝୋକ ବାଲା ଫ୍ରେଣ୍ଡସିପ୍ଟା ଜଣାପଡ଼ୁଥିଲା ଏକଦମ, ରିଗାର୍ଡଲେସ୍ ଅଫ୍ ଅଲ୍ ଦି ବ୍ୟାକ୍ ଷ୍ଟେଜ୍ ବଦମାସି, ତମମାନେ ବଢ଼ିଆ ସେ ପରଫର୍ମ କଲ, ଏନ୍ଜୟ କରିକି ଏକଦମ। ଓକେ ମ୍ୟାମ୍, ଗୁଡ୍ ଜବ୍ ଗାଇଜ୍। ଥ୍ୟାଙ୍କ ୟୁ ମ୍ୟାମ୍। ଅର୍ପିତା, ପରଫର୍ମାନ୍ସ ବିଷୟରେ ଏହା କହିବି, ତମ ଯୋଡ଼ିଟା ବି ବହୁତ ବଢ଼ିଆ ଲାଗୁଛି, ମୌସୁମୀ ବି କ୍ୟୁଟ୍ ଲାଗୁଛନ୍ତି, ନିଶାନ୍ତ କ୍ୟୁଟ୍, ଦୁଇଜଣ ଯାକ ଚଷ୍ମେଶ, ହାଇଟ୍ ବି ଅଲମୋଷ୍ଟ ପାଖାପାଖି। ଓକେ, ସବୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା, ଆଣ୍ଡ ତମ ସିଙ୍ଗିଂଟା ବି ସେଇଭଳିଆ ଥିଲା, ଦୁଇଜଣଙ୍କ ଭଏସ୍ ଦୁଇଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲା। ଓକେ, ଗୋଟେ ଡୁଏଟ୍ ଗୀତରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଯେତେ ବି ଭଲ ଗାଆନ୍ତୁ, ଫିମେଲ୍ ସିଙ୍ଗର ଯେତେ ଭଲ ଗାଉ, ମେଲ୍ ସିଙ୍ଗର ଯେତେ ଭଲ ଗାଉ, ଯଦି ଦୁଇଜଣଙ୍କ ଭଏସ୍ ଦୁଇଜଣଙ୍କୁ କମ୍ପ୍ଲିମେଣ୍ଟ କରୁନଥିବ ନା, ଖାପଛଡ଼ା ଲାଗେ ଶୁଣିଲା ବେଳକୁ। ବଟ୍ ତମ ଦୁଇଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, କେହି 19-20 ବି ମୋତେ ଲାଗିଲନି, ପୁରା ପ୍ୟାରାଲି ଯାଉଥିଲ ତମେ ଦୁଇଜଣ, ବହୁତ ବଢ଼ିଆ ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ପାମ୍ପଡ଼ି ଚାଟ୍ ଆଣ୍ଡ ଫର୍ ୟୋର୍ ପରଫର୍ମାନ୍ସ ଆଜ୍ ୱେଲ୍। ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ବୈଦ ଭାଇ। କଥା ଦେଇ କଥା ରଖିଲ, ପାମ୍ପଡ଼ି ଚାଟ୍ ଖୁଆଇଲ, ଗୀତ ମଧ୍ୟ ଭଲ ଗାଇଲ, ନିଶାନ ସହିତ ଡୁଏଟ୍ରେ ଗାଇବାରେ ମାନେ କେଉଁଠି ବି ମୁଁ ଫିଲ୍ କରିପାରିଲି ଯେ ଖାପଛଡ଼ା କେଉଁଠି ବି ଲାଗୁଛି, ପୁରା ଦୁଏଟ୍ ପରଫରମାନ୍ସ ଟିକେ ବି ନିହାତି କଷ୍ଟ କଥା, କାରଣ ତମେମାନେ ସେଇ ବୟସରେ ହେଇନ ଦୁଏଟ୍କୁ ବୁଝିଲା ଭଳି, କିନ୍ତୁ ମୋତେ ଠିକ୍ଠା ଲାଗିଲା। ଆଉ ନିଶାନ କଥା କହିବି, ସେଟା ଉଦିତକୁ ଫଲୋ କରିଛନ୍ତି, ସେ ଗାଇକରେ ବି ମିଳୁଛି, ପ୍ଲସ୍ ସେ ଯେଉଁ ହାତଟା ଉଦିତଙ୍କର, ସେ ଯେଉଁଟା ନା ତତେ ଜଣା ନା ମତେ ଜଣା, ସେ ଯେଉଁ ଷ୍ଟାଇଲଟା ବି ରଖିଛନ୍ତି, ପୁରା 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 ବଢ଼ିଆ ବଢ଼ିଆ ଦିଅଙ୍କର, ଆମେ ଏନ୍ଜୟ କଲୁ ହଉ, ମାନେ ତମ ଦିନ ଗାଇକିର। ଆଉ କେତେବେଳେ ଗୀତ ସରିଗଲା କାହିଁ ମୁଁ ଜାଣିପାରିଲିନି, ଆମେ କଥା ମଧ୍ୟ ହଉଥିଲୁ, ଯଦି ଦୁଇ ଜଣ ପରଫର୍ମର ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ତ ତମକୁ ଗୀତ ସରିଯିବ ଜଣାପଡ଼ିବନି, ସେବେ ଜାଣିବ ଯେ ହଁ ଦୁଇ ଜଣ ବଢ଼ିଆ ତାଙ୍କର 100% ଦେଇଛନ୍ତି। ତ ମୁଁ କହିବି ଓଭରଅଲ୍ ବହୁତ ବଢ଼ିଆ ଥିଲା, ଆଗକୁ ବଢ଼, ବେଷ୍ଟ ଅଫ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଭାଇନା କେମିତି ଲାଗିଛି ଏଇ ପାମ୍ପଡ଼ି ଚାଟ୍ ପରଫର୍ମାନ୍ସ? ତ ମୁଁ ଡେଫିନେଟଲି କହିବି ଯେ ବର୍ତ୍ତମାନ ଏଇ ପରଫର୍ମାନ୍ସରେ ମୌସୁମୀ ପରଫର୍ମାନ୍ସଟା ନିଶାନ ଠୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଥ୍ୟାଙ୍କ ୟୁ ସାର୍। ଆଉ ଆଣ୍ଡ ଦିସ୍ ଇଜ୍ ଏ ଭେରି କ୍ୟୁଟ୍, ଭେରି ୱେଲ୍ କୋଅର୍ଡିନେଟେଡ୍ ରୋମାଣ୍ଟିକ୍ ଡୁଏଟ୍। ଆଉ ନିଶାନ ଯେମିତି ଆମର ବର୍ତ୍ତମାନ ନାବିକା ୟଙ୍ଗ, ଉଦିତ ଜୀ ନମସ୍କାର, ବହୁତ ଅଚ୍ଛା, ବହୁତ ଅଚ୍ଛା ଲଗା ଆପକା ସାର, ବହୁତ ବଢ଼ିଆ ହେ। ଥ୍ୟାଙ୍କ ୟୁ ସାର, ବହୁତ ଅଚ୍ଛା, ଚଲତେ ରହୋ, ଏସେ ଗାତେ ରହୋ, ଖୁବ୍ ସୁନ୍ଦର। ଥ୍ୟାଙ୍କ ୟୁ ସାର, ଥ୍ୟାଙ୍କ ୟୁ ସୋ ମଚ୍ ଭାଇନା। ସଶାନ, ନିହାତି ଶ୍ରୀକାନ୍ତ ସାର୍ ମାନେ ବହୁତ ହି ବଢ଼ିଆ କଲେ, କି ମାନେ ବହୁତ ତାଙ୍କର କଥାଟା ହିଁ ବହୁତ ମାନେ ତଗଡ଼ା ଲାଗେ, ଆଉ ବହୁତ ହି ବଢ଼ିଆ ମାନେ ଭଲ ପାଇବା ଦିଅନ୍ତି। ଆଉ ଡେଫିନେଟଲି କହିବି ମୌସୁମୀ ଅଛନ୍ତି, ମାନେ ମୁଁ ଯେମିତି କହିଲି କି ମାନେ ମୌସୁମୀ ଆସିଲେ ଯେମିତି ମାନେ ବର୍ଷା ଆସେ, ତ ମୌସୁମୀଙ୍କ ପାଖରେ ମାନେ ନିଶାନ୍ତ ଅଛନ୍ତି, ମାନେ ନିହାତି ମାନେ ଯେମିତି କହିଲେ କି ଉଦିତ ଜୀଙ୍କ ଫ୍ଲେଭର ଆସୁଥିଲା,
तो जेहेतु वर्षा पाग अच्छा डेफिनेटली उदीजी फ्लेवर टाइम आसूची सो मुझे कहबी कि गोटे यहाँ गोटे जो जोड़ी जो कम्बिनेसन टा बहुत ही बढ़िया था वर्षा आ गए उदीजी एंड मौसुमी गोटे नेचर रोटे यहाँ सो बहुत ही बढ़िया था ऑल द बेस्ट थैंक यू सो मच तेणु ये पंपड़ी चाट परफॉर्मेंस बढ़िया लगला समस्त को एमती भल गाओ भल परफॉर्म करो वेट करवा कौन हो रिजल्ट थैंक यू भरपूर मनोरंजन पाई सिद्धार्थ टीवी सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु तीनटी चैनल मासिक मात्र 16 टका रे।